ସ୍ୱପ୍ନ ସହିତ ସ୍ୱପ୍ନ କେବେ ଦେ ଅଶୋକ ହ୍ୟାଲୋ କଣ ହେଲା ସେଠି କଣ ଯିବେ ଏବେ ହଁ ହଉ ମୁଁ ଯାଉ ସାଙ୍ଗେ ସାଙ୍ଗେ ଯାଉ 11:30 ହେଇଗଲା ଯାଏ କିଏ ଡାକୁଛି ନା କଣ ବୋଧେ ଯାଉଛି କଣ ହେଲା ଆରେ ପୁଅ ତ କହୁଛି କହିଦବୁ ହଉ ଡାକି ଦଉଛି ବୋଉ କିଏ ଜଣେ ଡାକୁଛନ୍ତି ନା ପଚାରିବି ଓ ପଢ ଖାଲି ଆସ୍ତ ବୋଲା ଗଲା ପରେ ଯାଉ ବହୁ କାମରେ ଯାଏ ସେ ରସଗୁଡା ମତେ ଡାକିତେ ଜୋର ଦେଖା ନାହିଁ ଗଲା କୁଆଡେ ତା କଲ୍ କର ସେ ଖରାଟା ଡାକିତେ ଜୋର ଦେଖା ନାହିଁ ହ୍ୟାଲୋ ଏବେ କୋଉଠି ଅଛୁ ଭାଇ ତୁ ଆରେ ମୁଁ ଆସି ପହଞ୍ଚିଲି ତୋର ଦେଖା ନାହିଁ ଭିତରେ ଥିବି ହଉ ବେଗି ଆସେ ଖରା କେତେ ଜୋର ହେଲାଣି ଇଆଡେ ସେ ଏକ ଜଙ୍ଗଲ ଲାଗିଲା ଡାକିବା ପାଇଁ ଗଲା ମଣିଷ ଆଜି ଆଉ ଡାକିଲା ଗଛ ପତ୍ର ଘାସ ଗୋଟେ ଶଳା ଏଡେ ବଡ ହଙ୍କା ମୋଠୁ ବି ବଡ ଦେଖାଯାଉଛି ଆରେ 100 ଟଙ୍କା ମିଳିଗଲା ଆରେ ପାଖରେ ମୁଁ ଏଠି କେମିତି ମୁଁ ହିଁ ବାଇଆଟା କାଲି ଛାଡି ନାହିଁ ଯାହା ଲାଗିଲାଣି ଆଉ ପ୍ରଭୁ ଆଜି କଣ ହଉଛି ଖାଲି 100 ଟଙ୍କା ଖାଲି ଆଉ ଗୋଟେ 100 ଟଙ୍କା ହେଲା କୁଆଡେ ଗଲା ସେଇଠି ଆଉ 200 ଟଙ୍କା ହେଇଗଲା ସେଠି ଥିଲି ଏଠି କୁଆଡେ ଆଇଲି ଭାଇ କଣ ହଉଛି ସବୁ हे प्रभु रचित प्रभु कौन भी किसी न सेठू एठी कौन एमती जारी से गड़बड़ लगुच मुझे गिर जावा पड़ो ये लास्ट 100 टका नहीं जी आज
ସେ କୋଉଠି ଫସିଗଲେ। ହେ ପ୍ରଭୁ, କଣ କରିବି? ଯୋଉଠି ପଇସା ଉଠଉଛି, ଉଠିଲା ବେଳକୁ ଜାଗା ଚେଞ୍ଜ ହେଇଯାଉଛି। ଲାଗୁଛି ଜାଗା କିଛି ରହସ୍ୟମୟ ଅଛି। ଶୀଘ୍ର ଟିକେ ଯିବାକୁ ପଡ଼ିବ। ଯୋଉଠି ପଇସା ଦେଖିବି ଜମା ଉଠେଇବି। କୋଉଠି ବସିଗଲି ମୁଁ? କଣ କରିବି? ଯେମିତି ଗଲେ ବି ପଡ଼ିବି। ପଡ଼ିଲେ ମୋ ହାତକୁ ପଇସା ଆସୁଛି, ତାପରେ ଜାଗା ଚେଞ୍ଜ। ହାତ ଜିରା ମୁଁ କାଟି ତ ପାରିବିନି। କଣ କରିବି? ଆଇଡ଼ିଆ। ଏବେ ଦେଖିବି ମୋ ହାତ। और टिके बाट फिर भी पुष्पा झुकेगा नहीं साला। कौन है? अरे पुआ तो बहु ये कह दो। हाँ हाँ डाक दौर लाड़ा पचारे लाड़ा पचार। अच्छा तो बोला थोड़ा नीला बोला उठी पर ताहले ये मौज एसବୁ ସେ କରୁଛି କିନ୍ତୁ କାହିଁକି?